314 ବ୍ଲକରେ ବିଭିନ୍ନ ବ୍ଲକ ତରଫରୁ ସେମାନେ ବସି ରହି ଧାରଣା ପ୍ରତିବାଦ କରୁଛନ୍ତି 7 ଦଫା ଦାବି ନେଇ। ମୁଁ ଅନୁଭବ କରୁନି ଏ 7 ଦଫା ଦାବିରେ ସରକାରଙ୍କର ପୁରା ଅର୍ଥଭଣ୍ଡାରଟା ଖାଲି ହେଇଯିବ। ଯେତିକି ତ ମାନେ ମାନେ ଓଡ଼ିଶାର ଯେତିକି ଶିଳ୍ପପତି ଅଛନ୍ତି, ବୋଧେ ତାର 10% ଅର୍ଥ ଏଥିରେ ଖର୍ଚ୍ଚ କଲେ ବି ତାଙ୍କର ବି ସରିବନି। ସରକାର ତ ବହୁତ ବଡ଼। 7 ଦଫା ଦାବି ପରେ ଅଛି 60 ବର୍ଷ ପରେ ପେନସନ୍ ଲାଗୁ କରିବା। ଏ ଦାବି ଭିତରେ ଡ୍ରାଇଭର ବନ୍ଧୁମାନେ କହିଛନ୍ତି ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ଦେବା ଏବଂ ତାଙ୍କ ପାଇଁ ଗୋଟେ ସୁରକ୍ଷାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଏବଂ ଗୋଟେ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ସେ ୱେଲଫେୟାର ବୋର୍ଡ଼ରେ ଅଟୋ, ଇ ରିକ୍ସା ବା ଅଟୋ ଚାଳକ ଭାଇମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 100 କିଲୋମିଟର ଦୂରରେ ଗୋଟେ ରେସ୍ ସେଡ୍ କରାଯାଉ ରାଜ୍ୟ ସରକାରଙ୍କୁ। ସିଏ ବି କହିଛନ୍ତି ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ସଂଘର ଏକ ଦିବସ ଭାବରେ ପାଳନ କରାଯାଉ। ଆନ୍ଦୋଳନ ବେଳେ ଚାଲିଥିବା ଅଗଣତାନ୍ତ୍ରିକ ଇସେନ୍ସିଆଲ କମୋଡିଟି ବେଳେ ତାଙ୍କୁ ଛାଡ଼ି ଆନ୍ଦୋଳନ କରାଯାଉ। ଏ କଥା 7ଟାରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ପରିବହନ ମନ୍ତ୍ରୀ କିଏ ମୁଁ ଜାଣିନି, କୃଷ୍ଣଚନ୍ଦ୍ର ପାତ୍ର କି କିଏ ମୁଁ ଜାଣିନା, ଏ ବହୁତ ବଡ଼ କଥା କହୁଛନ୍ତି, ଆଳୁ କେଉଁଠୁ ଆଉଛି, ବାଲି କେଉଁଠୁ ଆଉଛି ସବୁ କହିଦେଉଛନ୍ତି। ଏ କଥାର ତାଙ୍କର ସମ୍ମାନ ରହୁଛି କି? ଡ୍ରାଇଭର ଭାଇମାନେ ଜଣେ ଶ୍ରମିକ, ଆମେ ଜଣେ ଶ୍ରମିକ ସଂଘ ତରଫରୁ ତାକୁ ବଧେଇ ଦେଉଛି। ଲଗାତାର ସେ 8, 9, 10, 11, 12, 5 ଦିନ, 5 ଡେଜ୍ ହେଲା ଆନ୍ଦୋଳନକୁ ଜାରି ରଖିଛନ୍ତି। ଧମକ ତ ବହୁତ ହବ। ଭାରତୀୟ ଜନତା ପାର୍ଟିର ବଚସ୍କର ମାନେ 2 ଦିନ ଧରି ଯେଉଁ ଚକ୍ରାନ୍ତ କରୁଛନ୍ତି ଭାଙ୍ଗିବା ପାଇଁ, ସେ ଭାଙ୍ଗିବାର ସେ କାର୍ଯ୍ୟକ୍ରମ ତ ନୂତନତ୍ୱ କିଛି ନାହିଁ, ସମସ୍ତେ କରନ୍ତି, ସେ ବି କାର୍ଯ୍ୟ କରିବେ। କିନ୍ତୁ ଡ୍ରାଇଭରମାନଙ୍କର ଯେଉଁ ମାନସିକ ଭାବରେ ତାଙ୍କୁ ଆଘାତ କରିବା କରନ୍ତୁ ନାହିଁ। ଏବେ ଆଜିଠାରୁ ଆରମ୍ଭ ହୋଇଛି କି ଗତକାଲିଠାରୁ ଆରମ୍ଭ ହେଇଗଲାଣି ଏସ୍ମା ଲଗାଇ ଡ୍ରାଇଭରମାନଙ୍କୁ ଗିରଫ କରିବା ନେତାମାନଙ୍କୁ। ସେ ଉପସଭାପତି ହେଇପାରେ, ସଭାପତି ହେଇପାରେ, ସାଧାରଣ ସଭା କୋଷାଧ୍ୟକ୍ଷ କୋଉଠି ଗିରଫ ହେଲେଣି। ଇଏ ତ କରିବେ, ନୂଆ ନୁହେଁ। ଏଇଠି ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ, ଡ୍ରାଇଭର ବନ୍ଧୁମାନଙ୍କୁ ଏମାନେ ସୋସିଆଲ ମିଡିଆରେ କହୁଛନ୍ତି ଏମାନେ ସବୁ ଧରା ପଡ଼ିଗଲେ କଂଗ୍ରେସ, କଂଗ୍ରେସ ମାନେ